ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ welcome ଆଜିର ଏଇ ନୂଆ ଭିଡ଼ିଓରେ। ତ ଜିତ୍ ସ୍କୁଲ ଯାଉଛି ଏବେ। ତାକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ଆମେ ଫଳ କିଛି ଆଣିଲୁ। ତ ତା ଭିତରେ ଆମର ସବୁ କାମ ସାରିକି ଏବେ ରୋଷେଇ ଆରମ୍ଭ କରିଛି। ତ ଛତୁ ଆସିଥିଲା, ଛତୁ ତରକାରୀ ଗୋଟେ କରିବା। ତ ଆଉ କ'ଣ କ'ଣ କରୁଛି ଦେଖାଉଛି। ତ ଆଉ ତରକାରୀ କରିଛି, କୋବି ଦାଣ୍ଠି ବାଇଗଣ ଫାଇଗଣ ଦେଇକି ଚଚଡ଼ି କରିଛି। ତ ସୁଜନା ଶାଗ କରିଛି। 3 hours later. ତ ସନ୍ଧ୍ୟାବେଳେ ଆସିଥିଲୁ ମାର୍କେଟ ବିଲ୍ଡିଂ, କିଛି କିଣାକିଣି କରିବାର ଅଛି, ତ କିଣାକିଣି କରିବା। ତ କିଣାକିଣି କଲା ପରେ ଆସିଛୁ ରୋଲ୍ ଖାଇବା ହେବ, ତ ପାର୍ସଲ୍ ନେଇକି ଯିବା ଘରକୁ। ତ କିଛି ନାହିଁ, ପାର୍ସଲ୍ ଧରିକି ଘରକୁ ଚାଲିଲୁ। 2 hours later. ତ ଖାଇ ପିଇ ରେଷ୍ଟ ନେଇ ସବୁ କିଛି ପ୍ୟାକିଂ କରିକି ଏବେ ବାହାରିଛୁ ଆମେ ଗାଁକୁ ଯିବା ପାଇଁ। ତ ୱେଟ୍ କରିଛୁ, ଟ୍ରେନ୍ ଆସିଲେ ଯିବୁ। ଭୁବନେଶ୍ୱର ଷ୍ଟେସନରେ ଏବେ ଅଛୁ। ତ ଏବେ ଟ୍ରେନ୍ରେ ବସି ଯାଇଛୁ। ତ ଜିତ୍ ଆମର ଢୋଳେଇବାରେ ବ୍ୟସ୍ତ, ଯେହେତୁ ରାତିରେ ଆମେ ଆସିଛୁ। ତ 6 hours later. 6 ଘଣ୍ଟା ପରେ ଆମେ ପହଞ୍ଚିଗଲୁ ଜଳେଶ୍ୱର ଷ୍ଟେସନରେ। ତ ଏବେ ଘରକୁ ଯିବୁ ଅଟୋ ଗୋଟେ କରିକି। ତ ଆମେ ଦେଖିଥିଲୁ ଜଳେଶ୍ୱର ଷ୍ଟେସନ କେମିତି ଥିଲା। ତ ଏବେ କିଛି ମାସ ପରେ ଆସିଲାରୁ ଜଳେଶ୍ୱର ଷ୍ଟେସନ ପୁରା ଲୁକ୍ ଚେଞ୍ଜ, ପୁରା ମସ୍ତ ଲାଗୁଛି। ତ ବଢ଼ିଆ ସୁନ୍ଦର ହେଇଯାଇଛି। ତ ଅଟୋ ଗୋଟେ ପାଇକି ଅଟୋରେ ଆମେ ଯାଉଛୁ। ଭାଇ ଥଣ୍ଡା ମାନେ ଶୀତ, ପ୍ରବଳ ଶୀତ ଏଠି। The next day. ତ ରାତି 3ଟା କି 4ଟା ପାଖାପାଖି ହେବ ଆମେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ଆମେ ଶୋଇଯାଇଥିଲୁ। ତ ସକାଳେ ଉଠିକି ଆମର ତେନ୍ତୁଳି ଗଛରେ ନଜର ପଡ଼ିଛି। ତ ଏତେ ତେନ୍ତୁଳି ମାନେ କୟାଁ ହେଇଛି, ପୁରା ଗଛ ସାରା ଭର୍ତ୍ତି ହେଇଯାଇଛି। ତ ଚାନ୍ସ ପାଇକି ତାକୁ ବିଛେଇକି ନେଇଯିବୁ ଭୁବନେଶ୍ୱର। ତ ଗାଈ ପାଇଁ ଏଠି ଧୂଆଁ ଦିଆହେଉଛି। ଜିତ୍ ଆମର କେମିତି ହେଉଛି ଦେଖ, କେବେ ଫୁଙ୍କିକି ନିଆଁ ଲଗେଇ ଦେଉଛି, କେତେବେଳେ ପାଣି ଛିଞ୍ଚିକି ପାଣି ମାନେ ଲିଭେଇ ଦେଉଛି। ଇଏ କର, ପାଣି ଛିଞ୍ଚା, ପାଣି ଛିଞ୍ଚି ଦେ, ପାଣି ଛିଞ୍ଚି ଦେ, ଇଏ ହେଇଯିବ ନା ଧୂଆଁ ହେବ, ଜଳିଯିବ। ପାଣି ଛିଞ୍ଚି ଦେ, ବେଶୀ ବେଶୀ ଛିଞ୍ଚା। ଆହୁରି ଛିଞ୍ଚା। ଧୂଆଁ ହେବ ନା ଜଳିବ, ଫୁଙ୍କାନି, ଦେଖ ଜଳିଲା। ତ ବେଶ ପୋଷାକରୁ ସବୁ ଦେଖିକି ଜାଣିପାରୁଥିବ ମୋ ଶାଶୁ ଘରେ ହିଁ ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।